ప్రసంగానే గుడ్ మార్నింగ్ ରାତିରେ କାଲି ବହୁତ ହି ଲେଟ୍ରେ ଶୁଆ ହେଇଥିଲା ତ ଏବେ ନିଦ ଭାଙ୍ଗୁଛି ଯିବା ଟିକେ ଫ୍ରେଶ୍ ହେଇକି ଗୋଟେ କ'ଣ କାମ ଅଛି ମୋତେ ଲାଗୁଛି ଆଜି ଟିକେ ଗାଡ଼ି ସେଟ୍ଅପ୍ କରିବା ଆଉ ଥରେ ହଁ 6 ତାରିଖ ଦିନ ଯେହେତୁ ମ୍ୟାରେଜ୍ ପ୍ରୋଗ୍ରାମ୍ ଅଛି ଯିବା ସେଟ୍ଅପ୍ ହେବା ଆଜି କ୍ୟାନସେଲ୍ ହେଲା ତ ଜଣଙ୍କର ମଟର ଖରାପ ହେଇଛି ତାଙ୍କର ପାଣିର ବହୁତ ଅସୁବିଧା ହେଉଛି ବର୍ତ୍ତମାନ ଚାଲୁ ତାଙ୍କ ମଟର ସଜାଡ଼ିବୁ ସଜାଡ଼ିକି ଆସିଲା ପରେ ଦେଖିବା କ'ଣ ହେଉଛି ଆଜି ରାତିରେ ବହୁତ ଲାଗୁଛି ସେଟ୍ଅପ୍ର କାମ ହେବ ପଛରେ ଆମକୁ ପୁଅ ବସନ୍ତି ଯିଏକି ଡିଜେର ବର୍ତ୍ତମାନ ପାଇଁ ତ ହେଡ୍ ଅପରେଟର ଡିଜେ କାମ ହେଲା ଭିତରେ ପାଇପ୍ କିଛି ସର୍ଟ ହେଲା ତ ଜିନିଷ ବି ଯାହା ଯାଇଥିଲା ପାଇପ୍ ତାଙ୍କୁ ଭାବିଲେ ଆମେ ତାଙ୍କ ଘରେ ଥିଲୁ କିନ୍ତୁ ପାଇପ୍ ନଥିଲା ତ ପାଇପ୍ ପାଇଁ ପୁଣି ମୁଁ ଦୋକାନକୁ ଆସିବାକୁ ପଡ଼ିଲା ଆଉ ସେ କାତରେ ଘରେ ବି ଖାଇଦେଲୁ ଗାଧୁ ବି ଦେଲୁ ଖାଲି ପାଇପ୍ ନେବ ଦୋକାନକୁ ଯାଇଛନ୍ତି ଲୋନ ଯିବାକୁ ଯାଇଛନ୍ତି ଗାଧୋଇବା ପାଇଁ ଆସିଲା ପରେ ବାଇକ୍ ନେଇକି ଯିବି ଆଉ ଘରକୁ ଟିକେ ଫ୍ରେଶ୍ ହେବୁ ଫ୍ରେଶ୍ ହେଇକି ଟିକେ ମାର୍କେଟ୍ ଆଡ଼େ ବୁଲିବାକୁ ଯିବୁ ଜଷ୍ଟ ଟିକେ ଟିଫିନ୍ କରିବୁ ତାପରେ ବୁଲି କଟିବୁ ଆଉ ତାପରେ ଦେଖିବା ଆପଣଙ୍କ ସହିତ ଓ ଟିକେ ହସ ତମର ଫାଇନାଲି ଭାଇ ଗାଡ଼ି ଖୋଲା ହେଇଗଲା ଗାଡ଼ି ସେଟ୍ଅପ୍ ହେଇ କାମ ହେବ ରାତିରେ ଲାଇଟ୍ ପ୍ରୋଗ୍ରାମ୍ ହେବ ଆଉ ଭିତର ତ ଆମର ପୁଅ ଆଉ ବୁବୁ ଦୁଇ ଜଣ ଥର ବସିଛନ୍ତି ଦେଖିବା ଗାଡ଼ି କାମ କେତେବେଳେ ସରୁଛି ଆଉ ଲେଜର ଆସିକି ରୁମ୍ରେ ପହଞ୍ଚିଗଲା ତ ଏବେ ଆମେ ଲେଜର ପ୍ରୋଗ୍ରାମ୍ ଷ୍ଟାର୍ଟ କରିବୁ ତାପରେ ଦେଖିବା ଏକାଥରେ କଲ୍ ଉପରେ ତ ଲେଜର ପ୍ରୋଗ୍ରାମ୍ ଆମେ ଷ୍ଟାର୍ଟ କରିବା ଭାଇ ଆମର ଶୋଇଛନ୍ତି ଟିକେ ଉଠିଲେ ଲେଜର ପ୍ରୋଗ୍ରାମ୍ ଷ୍ଟାର୍ଟିଂ ହେବ ବାସ୍ ଭିଡ଼ିଓ ରଖିବା ଗୁଡ଼୍ ନାଇଟ୍